ହାତ ଛାଡ଼ିଲେ ପ୍ରଦୀପ ମାଝୀ, ନବଙ୍କ ରାସ୍ତାରେ ଯାଇ କଂଗ୍ରେସକୁ ବାଏ ବାଏ କରିଛନ୍ତି ପ୍ରଦୀପ। ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଏ ଚିଠିରେ ପ୍ରଦୀପ କହିଛନ୍ତି କଂଗ୍ରେସ ଏବେ ତାର ବିଶ୍ୱସନୀୟତା ହରାଇଛି, ଯାହା ଫେରିପାଇବାକୁ ବହୁଦିନ ଲାଗିବ। ହେଲେ ଅକ୍ଟୋବର ଏକର ଏ ଚିତ୍ର ଉପରେ ନଜର ପକାନ୍ତୁ। ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ପ୍ରଦୀପ କହିଥିଲେ ଦଳର ସଂଗଠନକୁ ମଜବୁତ ପାଇଁ ସେ କାମ କରିବା ସହ ଦଳ ଛାଡ଼ିବେ ନାହିଁ। ଶୁଣନ୍ତୁ ସେଦିନ କ'ଣ କହିଥିଲେ ପ୍ରଦୀପ। ବିଲକୁଲ 100% ରହିବି ଏବଂ ବହୁ ଗୁରୁ ଦାୟିତ୍ୱ ନେବାର ସମୟ ଅଛି ଏବଂ ସେ ସମସ୍ତ ଦାୟିତ୍ୱ ନେବି ଏବଂ ଲଢ଼େଇ କରିବି। ତେବେ ଏକଥା କହିବାର 3 ସପ୍ତାହ ନ ପୂରୁଣୁ କ'ଣ ହେଲା କେଜାଣି ସବୁ ଚର୍ଚ୍ଚାର ଅବସାନ ଘଟାଇ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ। ଢେର ଦିନ ହେବ ପ୍ରଦୀପ କଂଗ୍ରେସ ଛାଡ଼ିବେ ବୋଲି ଚର୍ଚ୍ଚା ଚାଲିଥିଲା। ଏମିତିକି ପିପିଲି ଉପନିର୍ବାଚନରେ ପ୍ରଦୀପ କଂଗ୍ରେସ ପାଇଁ ପ୍ରଚାର କରିବାରୁ ଦଳର ଭୋଟ କମିଲା ବୋଲି କହିଥିଲେ ବିଧାୟକ ସୁରେଶ ରାଉତରାୟ। ଅସ୍ଥିର ମନରେ ପ୍ରଦୀପ ଇସ୍ତଫା ଦେଇଛନ୍ତି ବୋଲି ଦଳର ସଭାପତି କହୁଥିବା ବେଳେ କିଛି ନେତା ଏହା ବିଜେଡିର ଚାଲ ବୋଲି କହୁଛନ୍ତି। ଆଉ କିଛି ନେତା ଅର୍ଥ ଲାଳସାକୁ ଇସ୍ତଫା ପଛର କାରଣ ବୋଲି କହୁଛନ୍ତି। ଏପରି ଏକ ଅସହାୟ ଯୁବକ ଯିଏ ଯାହାର ମାନସିକ ସ୍ଥିରତା ନାହିଁ ତାକୁ ମୁଁ କ'ଣ କହିବି। ବହୁତ ଆଶାବାଦୀ, ବହୁତ ଦିନ ହେଲା କୌଣସି ପଦପଦବୀରେ ନାହାନ୍ତି, ମାନେ MLA କି MP ନାହାନ୍ତି, ପଦପଦବୀ ତ ଅଛି। ଗୋଟିଏ କଥା ନିଶ୍ଚୟ କହିବି ଯେ ଆମେ ଆକସ୍ମିକ ଦୁଃସମ୍ବାଦ ପାଇଲେ ମଣିଷ ଯେତିକି ଦୋହଲି ଯାଏ, ଆଗରୁ ଦୁଃସମ୍ବାଦର ଆଶଙ୍କା ବାବଦରେ ସଚେତନ ଥିଲେ ସେତେ ଦୋହଲେ ନାହିଁ, ତେଣୁ ସେହି ମାତ୍ରାରେ ଆମେ ବ୍ୟତୀତ ନୁହଁ। ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପରେ ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଓ ପ୍ରଦୀପ ମାଝୀଙ୍କୁ କାର୍ଯ୍ୟକାରୀ ସଭାପତି କରି ଦଳ ପଶ୍ଚିମ, ପୂର୍ବ ଓ ଦକ୍ଷିଣ ଓଡ଼ିଶାର ସଂଗଠନର ଭାର ଦେଇଥିଲା। ହେଲେ ପଶ୍ଚିମରେ ନବ ଦଳ ଛାଡ଼ି ଶଙ୍ଖ ଫୁଙ୍କି ମନ୍ତ୍ରୀ ହେଲେ, ଆଉ ଏବେ ଦକ୍ଷିଣରେ ପ୍ରଦୀପ ହାତ ଛାଡ଼ି ବିଜେଡି ଯିବାକୁ ସଜ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରଦୀପଙ୍କ ପୂର୍ବରୁ ଦକ୍ଷିଣ ଓଡ଼ିଶାର 2 ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଓ କୈଳାସ କୁଳେସିକା କଂଗ୍ରେସ ଛାଡ଼ିଥିଲେ। କନ୍ଦଳକୁ ନେଇ ସବୁବେଳେ କଂଗ୍ରେସରେ କେଁ ଲାଗି ରହିଥିବା ବେଳେ କ୍ରମାଗତ ଭାବେ ଦଳର ଭୋଟ ହାର ମଧ୍ୟ କମୁଛି, ସେ ସାଧାରଣ ନିର୍ବାଚନ ହେଉ ଅବା ଉପନିର୍ବାଚନ। କଂଗ୍ରେସ ମୁଖ୍ୟ ବିରୋଧୀ ଦଳରୁ 3 ନମ୍ବରକୁ ଖସିଥିବା ବେଳେ ଉପନିର୍ବାଚନରେ ଦଳର ଭୋଟ ହାର 5% ତଳକୁ ଯାଇଛି। ଏ ହେଉଛି 2009-19 ଭିତରେ କଂଗ୍ରେସର ଭୋଟ ହାରର ହିସାବ। ଏ ତଥ୍ୟକୁ ଦେଖି ପ୍ରଶ୍ନ ଉଠୁଛି, ରାଜ୍ୟ ରାଜନୀତିରେ ଦିନକୁ ଦିନ ଅପ୍ରାସଙ୍ଗିକ ହେଉଛି କି କଂଗ୍ରେସ? ତେବେ ହେଭିୱେଟ୍ ନେତା ଦଳ ଛାଡ଼ିବା ପରେ ବି ଏହା ଦଳ ଉପରେ ପ୍ରଭାବ ପକାଇବ ନାହିଁ ବୋଲି ଦୃଢ଼ୋକ୍ତି କରୁଛନ୍ତି କିଛି ନେତା। ସିଏ ଗଲେ କୌଣସି ଫରକ ପଡ଼ିବନି କଂଗ୍ରେସ ଦଳକୁ, ମୁଁ ଆଜି ଆପଣଙ୍କୁ କହୁଛି। ସିଏ ରହିବା ଦ୍ୱାରା, ସିଏ ଆସିବା ଦ୍ୱାରା, ଯେଉଁଦିନ ସେ ଦଳକୁ ଆସିଲେ ନବରଙ୍ଗପୁର ଜିଲ୍ଲା ଭାଗ ଭାଗ ହେଲା ଏବଂ ତା ସହିତ କୋରାପୁଟ ଜିଲ୍ଲା ଭାଗ ଭାଗ ହେଲା, କଂଗ୍ରେସକୁ ଫାଳ ଫାଳ କରିଦେଲେ। ସେ ଲୋକ ପାୱାର ପାଇଁ, ମନି ପାଇଁ 8 ମାସ ଆଣିକି ନଙ୍ଗ ପକାଉଥିଲେ। ମୁଁ ଶୁଙ୍ଘିକିରି କହିଥିଲି, ମୁଁ କହିଲି ଆଏ ପ୍ରଦୀପ ବାବୁ ଯିବ ତ ଯା, ରହିବ ତ ଆସ, ଏଇନା ନବୀନ ପଟ୍ଟନାୟକ ପେଟ ମେଲେଇକି ରହିଛି, ଯିଏ ପାଉଛ ପଶି ଯା। କିଛି ଦିନ ତଳେ କନ୍ଦଳ ଓ କଂଗ୍ରେସ କାର୍ଯ୍ୟାଳୟରେ ଭଙ୍ଗାରୁଜାକୁ ନେଇ ବିଧାୟକ ସୁରେଶ ରାଉତରାୟ ସୋନିଆ ଓ ରାହୁଲଙ୍କ ବିରୋଧରେ ଅସନ୍ତୋଷ ଉଗାଳିଥିଲେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଉପରେ ମୁଁ ଅସନ୍ତୁଷ୍ଟ, ମୋ ନେତା ନେତ୍ରୀ ହେଲେ ମଧ୍ୟ କ'ଣ କରୁଛନ୍ତି? ସେ ବାରମ୍ବାର ପୋଡ଼ା ହେଉଛି, ବାରମ୍ବାର ଆଟାକ୍ ହେଉଛି, ବାରମ୍ବାର ଫୁଲ ଗଛ ଭଙ୍ଗା ହେଉଛି, ଭାଗ୍ୟ ବହୁଛି। ଏବେ ପ୍ରଶ୍ନ, 2009 ବିଜେଡି ସରକାର ପାଇଁ ତ୍ରାଣକର୍ତ୍ତା ସାଜିଥିବା କଂଗ୍ରେସ ତାର ଅସ୍ତିତ୍ୱ ହରାଇବା ସ୍ଥିତିକୁ ଆସିଗଲାଣି କି? ଦିଲ୍ଲୀରୁ ଗଗନ ବିଶ୍ୱାଳ, ମାଲକାନଗିରିରୁ ବିକ୍ରମ ସ୍ୱାଇଁ, ଜୟପୁରରୁ ମନୋଜ ଦାସଙ୍କ ସହ, ଭୁବନେଶ୍ୱରରୁ ରୋଶନ ନଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।